ହ୍ୟାଲୋ, ମୋ ଫୋନଟା ଟୁଁ ଟୁଁ ହଉଛି, ଉଠଉନା। ଆରେ, ଫୋନ୍ ମୁଁ କଥାବାର୍ତ୍ତା କରୁଥିଲି, ସେଥିପାଇଁ ଏନଗେଜ ଥିଲା, ସେଥିପାଇଁ ଟୁଁ ଟୁଁ ଶବ୍ଦ ଶୁଭିଲା। ମୋ ମନଟା ଭାରି ଦୁଃଖ। କାହିଁ ଦୁଃଖ ମନ? ଏଇ ସୁଭଦ୍ରା ଟଙ୍କା ଉଠେଇକି ଆଣିଲି ତ। ଆରେ, କାଲି ସୁଭଦ୍ରା ଟଙ୍କା ଟଙ୍କା ଆସୁନି, ଏତେ ବ୍ୟସ୍ତ ହେନି ଉଠେଇବାକୁ? ଆଉ ନେଇ ଆସିଲି ଗୋଟେ, ଗଲା ଆଉ ଆସିଲା ଟଙ୍କାଟା, ଆଉ ରଖିବି କାହିଁକି? ସେଇ ଟଙ୍କା ଉଠେଇବାକୁ ଯାଇଥିଲି, ସେଇ ଟଙ୍କା ଉଠେଇକି ଆଣିଲି, ଆଉ ଟିକେ ସେଇଥିପାଇଁ ଭାରି ମନ ଦୁଃଖ, ତୁମ ପାଖକୁ ଫୋନ କରିଛି ଆଉ। କଣ ହେଲା କି? ଯୋଉ ଦସ୍ତଖତ ମତେ ଶିଖେଇ ନଥିଲ, ମୁଁ ଭୁଲିଗଲି, ଟିପ ଦେଇକି ଆଣିଲି। ଟିପ ଦେଲ? ଦସ୍ତଖତ ବା ଶିଖେଇଥିଲି। ଆଉ ବା ଆଗେ କଣ ଲେଖିବି, ଶ୍ରୀମାନେ କି ଶ୍ରୀମତୀ କି ଶ୍ରୀଯୁକ୍ତ, ସେଇଟା ବା ଭୁଲିଗଲି। ଆଗ ସିନା ଲେଖିଲେ, ପଛ ଗୁଡାକ ମୋର ମନେ ଥିଲା, ଆଗ ଭୁଲିଗଲି। ସେଇଠି ବ୍ୟାଙ୍କରେ ଗଲା ଅଧଘଣ୍ଟା, ସେଇଥିପାଇଁ ମୋର ଲେଟ୍ ହେଲା। ଆଉ ସେ ମତେ ପାଟି କଲେ ବ୍ୟାଙ୍କ ବାଲା, ମୁଁ କଣ କରିବି? ଟିପ ଦେଇଦେଲି ଆଉ ମନ ଭାରି ଦୁଃଖ ଆଉ। ତୁମକୁ ଏତେ ଶିଖେଇ ଶିଖେଇ ଦସ୍ତଖତଟା, ସାମାନ୍ୟ ଦସ୍ତଖତ ତୁମେ ଶିଖି ପାରିଲନି? ମନେ ପଡିଲାନି, ପଛ ମନେ ଅଛି, ଆଗ ଭୁଲିଗଲି। ହଉ ହଉ, ରଖ, ଏବେ ରଖ ଫୋନ। ଆଉ ଟିକେ କଣ କହିଥାନ୍ତି, ଏତେ ବ୍ୟସ୍ତ? ନା ନା, ମୁଁ ବହୁତ ବ୍ୟସ୍ତ ଅଛି, ରଖ ଫୋନ, ବହୁତ କାମ ଅଛି ମୋର।